ମୋହନ ହେଉଛନ୍ତି ଦେଶର ଦୁର୍ବଳ ମୁଖ୍ୟମନ୍ତ୍ରୀ। ମୋହନଙ୍କ ପାଇଁ ଗରିବ ହେଉଛି ଓଡ଼ିଶା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକୁ ନେଇ ଉଠିଲା ପ୍ରଶ୍ନ। ମୋହନଙ୍କ ପାଇଁ ବାଟବଣା ଓଡ଼ିଶାର ବିକାଶ। ରାଜ୍ୟରେ ମୋହନ ସରକାରଙ୍କୁ ପୁରିଲାଣି 2 ବର୍ଷ। ହେଲେ ଓଡ଼ିଶା ବିକାଶ କଥା ନ କହିବା ଭଲ। ସାଧାରଣ ଲୋକଙ୍କ ପାଇଁ ମୋହନ ବାବୁ କରିଥିବା ସୁବିଧା କଥା ନ କହିବା ଭଲ। 2 ବର୍ଷ ଭିତରେ ମୋହନ ବାବୁ କେବଳ ସୁଭଦ୍ରାରେ ସୀମିତ। ଶିକ୍ଷା, ପରିବହନ, ସ୍ୱାସ୍ଥ୍ୟ ଓ ଜନକଲ୍ୟାଣକାରୀ ଯୋଜନା କଥା ତ ମୋହନ ସରକାରଙ୍କ ଅମଳରେ ଲାଗୁଛି ସାତ ସପନ। 2 ବର୍ଷ ଭିତରେ ଓଡ଼ିଶା ଲୋକେ ବିକାଶ କ'ଣ ଜାଣିପାରିନଥିବା ବେଳେ ମୋହନ ବାବୁ ରଙ୍ଗ ବଦଳାଇବାରେ ବ୍ୟସ୍ତ ଅଛନ୍ତି। ନବୀନ ବାବୁ ଗରିବ ଲୋକଙ୍କ ପାଇଁ ଯେଉଁ ମଧୁବାବୁ ପେନ୍ସନ ଯୋଜନା ଲାଗୁ କରିଥିଲେ, ତାକୁ ଦେବାକୁ ମଧ୍ୟ ସମର୍ଥ ନୁହନ୍ତି ମୋହନ ବାବୁ, ଯାହାକୁ ନେଇ ତେଜୁଛି ରାଜନୀତି। ମୁଖ୍ୟମନ୍ତ୍ରୀ ଆସନରେ ମୋହନଙ୍କୁ ଆଉଟ୍ କରି ନବୀନଙ୍କୁ ଇନ୍ କରିବାକୁ ଚିନ୍ତା କଲେଣି ଲୋକେ। ତେବେ ଅନ୍ୟ ରାଜ୍ୟରେ ବିଜେପି ସରକାର ଗଢ଼ିଥିବା ବେଳେ ସେଠି ବିକାଶର ଚିତ୍ର କିଛି ଅଲଗା। ଥାଲାପତି ହୁଅନ୍ତୁ କି ଶୁଭେନ୍ଦୁ ଅଧିକାରୀ, ନିଜ ରାଜ୍ୟରେ ଲୋକଙ୍କ ପାଇଁ ଅନେକ କିଛି ଯୋଜନା କରିଥିବା ବେଳେ ନିଜ ରାଜ୍ୟ ପାଇଁ କେନ୍ଦ୍ରରୁ ମଧ୍ୟ ଭଲ ପାଣ୍ଠି ଆଣୁଛନ୍ତି। କିନ୍ତୁ କେନ୍ଦ୍ରରେ ବିଜେପି ସରକାର ଥିବାବେଳେ ଲୋକେ ଚିନ୍ତା କରୁଥିଲେ, ରାଜ୍ୟରେ ବିଜେପି ଆସିଲେ ପରିବର୍ତ୍ତନ ହେବ, ଓଡ଼ିଶାର ଚିତ୍ର ବଦଳିବ। କିନ୍ତୁ ସେ ଆଶା କେବଳ ଆଶାରେ ରହିଗଲା। ବିଜେପି ତ ରାଜ୍ୟରେ ଆସିଲା ସତ, କିନ୍ତୁ ପରିବର୍ତ୍ତନ କହିଲେ ପୁରା ଠପ୍। ଯାହାକୁ ନେଇ ଏବେ ମୋହନଙ୍କର କାର୍ଯ୍ୟଶୈଳୀ ଉପରେ ଉଠିଲାଣି ପ୍ରଶ୍ନ। ନବୀନ ବାବୁଙ୍କ ସମୟରେ ଓଡ଼ିଶା ଯେତିକି ବିକାଶ ଦେଖିଥିଲା, ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଓଡ଼ିଶା ପରିସ୍ଥିତି ଉନ୍ନତ ଥିଲା। କିନ୍ତୁ ମୋହନ ବାବୁଙ୍କ ଆସିବା ପରେ କୁଆଡ଼େ ଗରିବ ହେଲାଣି ଓଡ଼ିଶା। ଦେଶର ସବୁଠାରୁ ଦୁର୍ବଳ ମୁଖ୍ୟମନ୍ତ୍ରୀ ମୋହନ ସରକାର ବୋଲି ଲୋକେ କୁହାକୁହି ହେଉଥିବା ବେଳେ ଏହି କଥା ନେଇ ଏବେ ତେଜୁଛି ରାଜନୀତି। ଏମିତି ଅନେକ କିଛି ଶୁଣିବାକୁ ମିଳୁଥିବା ବେଳେ କୋଉ ପାଣି କୁଆଡ଼େ ଯାଉଛି, ତା ଉପରେ ଏବେ ସମସ୍ତଙ୍କ ନଜର।